ପଦଭାର ସମ୍ଭାଳିଲା ପରେ ପ୍ରଥମ ଥର ପାଇଁ ରାଉରକେଲା ଗସ୍ତରେ ଆସିଛନ୍ତି ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି। ତେବେ ଅସଜଡ଼ା ଘରକୁ ସଜାଡ଼ିବା ଆଉ ଗୋଠ ଛଡ଼ା ନେତାଙ୍କୁ ଗୋଠକୁ ଫେରାଇ ଆଣିବା ଆଉ କିଭଳି ଭାବେ ତାଙ୍କ ଦଳର ଯେଉଁ ଷ୍ଟ୍ରାଟେଜି କଂଗ୍ରେସ କେମିତି ମଜବୁତ ହେବ ସେ ଷ୍ଟ୍ରାଟେଜିକୁ ଆପଣାଇ ବା ସେ ଲକ୍ଷ୍ୟ ରଖି ସେ ରାଉରକେଲା ଗସ୍ତରେ ଆସିଛନ୍ତି। ବିଭିନ୍ନ ଲୋକଙ୍କୁ ଭେଟିଛନ୍ତି, ବିଭିନ୍ନ ରାଜନୈତିକ ଦଳର ଲୋକଙ୍କୁ ମଧ୍ୟ ଭେଟିଛନ୍ତି, ନିଜ ଦଳର ନେତାଙ୍କୁ ବରିଷ୍ଠ ନେତାଙ୍କୁ ମଧ୍ୟ ଭେଟିଛନ୍ତି। ସିଧାସଳଖ ଆଲୋଚନା କରିବା, ପ୍ରଥମତଃ ମୁଁ ରାଉରକେଲାକୁ ଆପଣଙ୍କୁ ସ୍ୱାଗତ କରିବି ପ୍ରଥମ ଥର ପାଇଁ ଆପଣଙ୍କ ରାଉରକେଲା ଗସ୍ତ। ତେବେ ଏଇ ଯେଉଁ ଅସଜଡ଼ା ଘରକୁ କଂଗ୍ରେସର ଅସଜଡ଼ା ଘରକୁ ସଜାଡ଼ିବା ପାଇଁ କ'ଣ ରହିଛି ଷ୍ଟ୍ରାଟେଜି, ଆଉ ଯେଉଁ ଗୋଠ ଛଡ଼ା ନେତାଙ୍କୁ କେମିତି ଆଣିବେ ଫେରାଇ ଆଣିବେ? ପୁଣି ବର୍ତ୍ତମାନ ଆମର କଂଗ୍ରେସ ଦଳର ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି ଏବଂ ବହୁତ ଜାଗାରେ ପଦ ଖାଲି ବି ଅଛି ବହୁତ। ଏହି ସଂଗଠନ କାର୍ଯ୍ୟକ୍ରମ ଆସନ୍ତା ଅକ୍ଟୋବର ମାସରେ ପ୍ରାୟ ସରିଯିବ ଏବଂ ଅକ୍ଟୋବର ମାସରେ ସରିଗଲା ପରେ ଏଣ୍ଟାୟାର ଓଡ଼ିଶାର ଆମର ସାଂଗଠନିକ କାର୍ଯ୍ୟକ୍ରମ ବୋଧେ କମ୍ପ୍ଲିଟ୍ ହୋଇଯିବ। ଏଇଟା ହୋଇଗଲା ପରେ ଆମର ବୁଥ୍ ସ୍ତରରୁ ନେଇକରି ପଞ୍ଚାୟତ, ଜିଲ୍ଲା ପରିଷଦ ଜୋନ୍ ଏବଂ ବ୍ଲକ୍ ସ୍ତରର ସବୁ ଏବଂ ଜିଲ୍ଲା ସ୍ତରର ସବୁ ସାଂଗଠନିକ ପଦ ଫୁଲଫିଲ୍ ହେଲା ପରେ ତାକୁ ଆହୁରି ମଜବୁତ କରିବା ପାଇଁ ଆମର ବୈଠକ ଯାକ ସବୁ ବସିବ। ଏହିସବୁ ସାଂଗଠନିକ କାର୍ଯ୍ୟକ୍ରମ ଆମେ ମାସେ ଦୁଇ ମାସ ଭିତରେ ଆମେ ସେଟେଲାଇଟ୍ କରିଦେବୁ ଏବଂ ଆମର ଦଳକୁ ପୁଣି ଥରେ ଆଉ ଥରେ ଲଢ଼ିବା ପାଇଁ 2024 ଇଲେକ୍ସନରେ ଆମେ ପ୍ରସ୍ତୁତ ହୋଇକରି ଅଛୁ। ବର୍ତ୍ତମାନ ମଧ୍ୟ ଆମେ ଚାଲିଛି ସେ ପ୍ରୋସେସ୍। ଏଇ ଯେଉଁ ଏହା ଭିତରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଆସିବ କଂଗ୍ରେସର ଅସନ୍ତୁଷ୍ଟ ଗୋଷ୍ଠୀ, କାରଣ ଯେତେବେଳେ ଦଳକୁ ଆପଣ ସଜାଡ଼ିବାରେ ଲାଗିବେ ସମସ୍ତଙ୍କ ଆଶା ବା ସମସ୍ତେ ଯାହା ଚାହୁଁଛନ୍ତି ତାହା ଆପଣ ପୂରଣ କରିପାରିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଆପଣଙ୍କର ଯେଉଁ ଅସନ୍ତୋଷ ଗୋଷ୍ଠୀ ଅଛି ସେ ଆପଣଙ୍କୁ କେଉଁଠି ନା କେଉଁଠି ବା ଆପଣଙ୍କର ଯେଉଁ ବିରୋଧ ଗୋଷ୍ଠୀ ଭିତରେ ଗୋଟେ ଯେଉଁ ରହିଛି ଦଳ ଭିତରେ ସାଇଲେଣ୍ଟ ଯେଉଁ ବିରୋଧୀ ଭାବେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ କେମିତି ଆପଣ ଫେସ୍ କରିବେ? କଂଗ୍ରେସ ଦଳରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ କିମ୍ବା କୌଣସି ଅସନ୍ତୋଷ ନାହିଁ। ଆମର ନେତା ହେଉଛନ୍ତି ରାହୁଲ ଗାନ୍ଧୀ, ଆମର ନେତା ହେଉଛନ୍ତି ସୋନିଆ ଗାନ୍ଧୀ। ସେ ଯାହା ନିଷ୍ପତ୍ତି ନିଅନ୍ତି ଆମେ ସମସ୍ତେ ମାନିକରି ରହୁ ଏବଂ ଆମ ଭିତରେ ଯେଉଁଟା କିଛି ବି ଥାଏ ସେଇଟା ଦଳ ସ୍ତରରେ ଆମେ ବସିକରି ଆଲୋଚନା କରି ସମାଧାନ କରିବୁ। ଆପଣଙ୍କୁ ଲାଗୁଛି ଓଡ଼ିଶାରେ ଏବେ ଯେଉଁ ପରିସ୍ଥିତି ଅଛି ବିଜେଡ଼ି ଭଳି ଗୋଟେ ଦଳକୁ ଟକ୍କର ଦେବା ପାଇଁ ବା ବିରୋଧ କରିବା ପାଇଁ ଶାସକ ଦଳକୁ ବିରୋଧ କରିବା ପାଇଁ କଂଗ୍ରେସ ସେତିକି ଏବେ ସକ୍ଷମ? କଂଗ୍ରେସ ସବୁବେଳେ ସକ୍ଷମ। ବିଜୁ ବାବୁ ଯେତେବେଳେ ଥିଲେ 1990 ସେ ସମୟରେ ବି ଲୋକ କହୁଥିଲେ ଆଉ କଂଗ୍ରେସ ହେବନି। ଆମେ 10 ବିଧାୟକ ସେତେବେଳେ କଂଗ୍ରେସର ଥିଲେ, ପୁଣି ଜାନକୀ ବାବୁଙ୍କ ନେତୃତ୍ୱରେ PCC ପ୍ରେସିଡେଣ୍ଟ ଥାଆନ୍ତି। 1995 ମୁଁ ଯୁବ କଂଗ୍ରେସ ସଭାପତି ହେଇକି ସେତେବେଳେ ଆସିଥାଏ। ଛାତ୍ର କଂଗ୍ରେସର ସେତେବେଳେ ଲୁଲୁ ବାବୁ ଥାଆନ୍ତି। ସମସ୍ତେ ମିଶିକରି ପୁଣି ଓଡ଼ିଶା ଆରମ୍ଭ କଲୁ ମୁଭମେଣ୍ଟ ଏବଂ 1995 ଲୁଲୁ ମହାପାତ୍ର ଭଳି ନେତା ଏବେ କଂଗ୍ରେସ ଠିକ୍ ଅଛି। ଲୁଲୁ ବାବୁଙ୍କୁ ଯାହା ଯାହା ଛାଡ଼ି ଦେଇଛନ୍ତି ଆହୁରି ବାହାରିଛନ୍ତି ନେତା। ଶରଦ ପଟ୍ଟନାୟକ ଆଜି ଚାଲିଗଲେ ଆହୁରି କେତେ ବାହାରି ପଡ଼ିବେ ସେଠି ନେତା। ନେତାର କଂଗ୍ରେସ ଦଳରେ ଅଭାବ ନଥାନ୍ତି, କିନ୍ତୁ ଲୁଲୁ ବାବୁଙ୍କର ଯେଉଁ ତାଙ୍କର ମାନେ ଯୋଗଦାନ କଂଗ୍ରେସ ଦଳ ପାଇଁ କେବେ ଆମେ ଭୁଲି ପାରିବୁ ନାହିଁ। ତେଣୁକରି ଇମ୍ପସିବୁଲ୍ ଜିନିଷ ଆମ ପାଖରେ ନାହିଁ କୌଣସି ଜିନିଷ। କଂଗ୍ରେସ ଡେଫିନେଟ୍ଲି ଫର୍ମ ଗଭର୍ଣ୍ଣମେଣ୍ଟ ଇନ୍ ଓଡ଼ିଶା 2024 ବାଇ ଦି ବ୍ଲେସିଂ ଅଫ୍ ଦ ପିପୁଲ୍ ଅଫ୍ ଓଡ଼ିଶା। ଗୋଟେ କଥା ଆମେ ଆମେ ନିଶ୍ଚିତ ଭାବେ ଆମେ ଗୋଟେ କଥା ମାନିନେବା କି ଆମେ ଭାବିବା ପାଇଁ ମଧ୍ୟ ମଜବୁର ହେବା, ଯେଉଁ କେନ୍ଦ୍ରୀୟ ଦଳ ବା କେନ୍ଦ୍ରରେ ଯେତେବେଳେ ଗୋଟେ ଅସନ୍ତୁଷ୍ଟ ବାତାବରଣ ଦେଖିବାକୁ ମିଳେ ଆଉ ଯେତେବେଳେ ଓଡ଼ିଶାରେ କୌଣସି ରାଜ୍ୟରେ ରାଜନୈତିକ ଯେତେବେଳେ ଗୋଟେ ଅସନ୍ତୁଷ୍ଟ ବାତାବରଣ ଦେଖିବାକୁ ମିଳେ ଦଳ ଭିତରେ, ତା'ର ପ୍ରଭାବ ଦଳୀୟ ନେତାଙ୍କ ଉପରେ ବା ତଳସ୍ତରର ନେତାଙ୍କ ଉପରେ ରାଜ୍ୟର ବିଭିନ୍ନ ଜାଗାରେ କିମ୍ବା ଦେଶର କୋଣ ଅନୁକୋଣରେ କେତେ ମାତ୍ରାରେ ପଡ଼େ ବୋଲି ଆପଣ ଅନୁଭବ କରୁଛନ୍ତି? ଏରା କିଛି ଫରକ ପଡ଼େନି, କାରଣ କଂଗ୍ରେସରେ ବହୁତ ଉତ୍ଥାନ ପତନ ଆମେ ଦେଖିକି ଆସିଛୁ। ଷ୍ଟୁଡେଣ୍ଟ ଲାଇଫ୍ରେ ତ ମୁଁ ଦେଖିଛି, 1977 ମୁଁ ତ ପାଠ ପଢ଼ୁଥିଲି ସେ ସମୟରେ, ସେତେବେଳକୁ ଗୋଟେ ଅଲଗା ହେଇଗଲା। ତାପରେ 1969 ଗୋଟେ ହେଇଥିଲା, ଆମେ ଛୋଟ ଛୋଟ ଥିଲୁ। ତାପରେ ଯେଉଁଟା 69 ତାପରେ 89 ଭିପି ସିଂ ହରିକା ଯେଉଁଟା ଥିଲେ ସେତେବେଳେ ଗୋଟେ ହେଇଥିଲା। ପୁଣି କିଛି ଲୋକ ପଳେଇଗଲେ, ଏବେ ମଧ୍ୟ କିଛି ଲୋକ ଚାଲିକରି ଛାଡ଼ିକରି ତ ସେମିତି ଯାଉଥାନ୍ତି ଆସୁଥାନ୍ତି, କିନ୍ତୁ କଂଗ୍ରେସ ତାର ଆଗାମୀ ପଥରେ ଚାଲିଥାଏ। ଗାନ୍ଧୀ ପରିବାରଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କର ଇଏ ନେତୃତ୍ୱରେ ଆଗାମୀ ଦିନରେ କଂଗ୍ରେସ ପୁଣି ଠିକ୍ ହେବ। ଭାରତବର୍ଷରେ ପୁଣି କଂଗ୍ରେସ ଫେରିବ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଲେ। କିଛିଦିନ ତଳେ ମହମ୍ମଦ ମୁକିମ୍ଙ୍କୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି କିମ୍ବା ଯେଉଁଭଳି ଭାବରେ ଚାଲିଛି କଂଗ୍ରେସ ଭିତରେ, ମହମ୍ମଦ ମୁକିମ୍ ନିଜେ ମଧ୍ୟ ଅନେକ ଥର ପ୍ରେସ୍କୁ ଷ୍ଟେଟମେଣ୍ଟ ଦେଇଛନ୍ତି, କହିଛନ୍ତି ଯେ ବରିଷ୍ଠକୁ ଅଣଦେଖା କରାହେଉଛି, ଯୁବ ନେତୃତ୍ୱକୁ ଆଗକୁ ଆଣିବାକୁ ଦିଆଯାଉନାହିଁ, ଆଉ ଦଳ ଭିତରେ ଯେଉଁ ଡିସିସନ୍ ମେକର୍ଙ୍କର ଅଭାବ ରହିଛି, ଏଇ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି ମହମ୍ମଦ ମୁକିମ୍ ଭଳି ଜଣେ ନେତା, ତ ତା ବିଷୟରେ କ'ଣ କହିବେ? ସେ ଦଳର କଥା, ଦଳର MLA ଆମେ, ସେ କ'ଣ କହିଛନ୍ତି ମୁଁ ତ ଶୁଣିନାହିଁ। ଆମେ ବସିଲେ ଆଲୋଚନା କରିକି ସମାଧାନ କରିନେବୁ, ଯଦି କିଛି ଥାଏ ଏମିତି କଥା କିଛି ନାହିଁ।
ତ ଆଉ ଗୋଟେ ଜିନିଷ, ଯୁବଗୋଷ୍ଠୀଙ୍କୁ ଆଗକୁ ଆଣିବାକୁ ଯେଉଁ ଗୋଟେ ପ୍ରୟାସ ରାହୁଲ ଗାନ୍ଧୀ କହୁଛନ୍ତି ଯୁବକମାନଙ୍କୁ ଆଗକୁ ଛଡ଼ାଯାଉ, ସେମିତି ଏକ ଗ୍ରାଉଣ୍ଡ ଲେବୁଲର କଂଗ୍ରେସର ଆଗରୁ ଯେଉଁ ଥିଲା, ଯେଉଁ ଷ୍ଟ୍ରାଟେଜି ଥିଲା କିମ୍ବା କଂଗ୍ରେସ ଯେଭଳି ଭାବେ କାମ କରୁଥିଲା, ଏଠି ଏବେ କର୍ମୀ କେହି ନାହାନ୍ତି, ସମସ୍ତେ ନିଜକୁ ନେତା ବୋଲି ଅନୁଭବ କରୁଛନ୍ତି ଆଜି, ଯେଉଁଥିପାଇଁ ଦଳରେ ପରିସ୍ଥିତି ଯାହା ଆପଣ ମଧ୍ୟ ମାନିବାକୁ ବାଧ୍ୟ ହେବେ, ତ ଏ ଜିନିଷକୁ କେମିତି ଆପଣ ଚେଞ୍ଜ କରିବେ? ସେଥିପାଇଁ ତ ମୁଁ ବୁଲୁଛି ବର୍ତ୍ତମାନ ଗ୍ରାସରୁଟ୍ର, ସେଥିପାଇଁ ବୁଥ୍ କମିଟି ହେବ, ପଞ୍ଚାୟତ କମିଟି ହେବ, ଜିଲ୍ଲା ପରିଷଦ କମିଟି ଯାକ ହେବ, ସବୁ ତିଆରି ଯେଉଁଟା ହୋଇନଥିଲା ଆଗରୁ। ବର୍ତ୍ତମାନ ରାଜସ୍ଥାନରେ ଯେଉଁଟା ଆମର ହୋଇଥିଲା ମିଟିଂ, ସେଥିରେ ଡିସିଜନ ନେଇଛନ୍ତି ଯେ ବୁଥ୍ ସ୍ତରରୁ ବ୍ଲକ ପର୍ଯ୍ୟନ୍ତ, ଜିଲ୍ଲା ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ଆରମ୍ଭ କରିବେ, କର୍ମୀମାନଙ୍କୁ ପୁରା ପ୍ରାଧାନ୍ୟ ଦିଆଯିବ, ୟଙ୍ଗ ଜେନେରେସନକୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ନା, ଏହା ପୂର୍ବରୁ ଯେତେବେଳେ ଆପଣଙ୍କର ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଥିଲେ, ମୁଁ ତାଙ୍କର ମଧ୍ୟ ଇଣ୍ଟରଭ୍ୟୁ ନେଇଥିଲି, ସେ ବି ଯେତେବେଳେ ଆସିଥିଲେ ସମାନ କଥା କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନା ସେଭଳି କିଛି ଦେଖିବାକୁ ମିଳିଲା ନା କଲା, କିନ୍ତୁ ଶରଦ ପଟ୍ଟନାୟକ କ୍ଷେତ୍ରରେ ଏଇଟା କ'ଣ ହେବ? ମୁଁ ଆମ ଦଳର ବରିଷ୍ଠ ନେତାଙ୍କ ବିଷୟରେ କିଛି ଆଲୋଚନା କରିବା ମୁଁ ସକ୍ଷମ ନୁହଁ। ସେ ବହୁତ ବରିଷ୍ଠ ନେତା, ଯୋଗ୍ୟ ନେତା ଏବଂ ଜଣେ କଂଗ୍ରେସର ମାନେ ବରିଷ୍ଠ ନେତା, ତେଣୁକରି ତାଙ୍କ ବିଷୟରେ ଆଲୋଚନା କରିବା ମାନେ ଡିସ୍କସନ୍ କରିବାଟା ବି ଠିକ୍ ନୁହଁ। ମୋର ପରିସର ଭିତରେ ମୋର ଯାହା କହିବା କଥା, ନିଶ୍ଚିତ ଭାବରେ ମୁଁ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇକରି ଆଗକୁ ଯିବି। ଯାହା ମାନେ ପୂର୍ବରୁ ଘଟିଛି ତା'ର ପୁନରାବୃତ୍ତି ହେବନି ତ? ମାନେ ଦୁଇଟା କଥା, ଆଗରୁ ଯେମିତି କଂଗ୍ରେସ ସରକାର ଥିଲା ତା'ର ପୁନରାବୃତ୍ତି ହେବ ବୋଲି ଯଦି କହିବେ ମୁଁ ହଁ କରିବି। ଆଗରେ ଯେମିତି କଂଗ୍ରେସ ସରକାର ଗଠନ କରିଥିଲା ସେମିତି ପୁଣି ପୁନରାବୃତ୍ତି ନିଶ୍ଚିତ ଭାବରେ ହେବ। 95 ଯେମିତି ହୋଇଥିଲା, 90 କଂଗ୍ରେସ ନଥିଲା, 95 ହୋଇଥିଲା, ଏଥର ଦେଖିବେ ଆପଣ। ଏବେ ଯେଉଁ 9 ରୁ 90 ମିଶନ, 9 ରୁ 90 ଯେଉଁଟା ମୁଁ ଦେଇଛି ମିଶନ 90, ନିଶ୍ଚିତ ଭାବରେ ସଫଳ ହେବ ଏବଂ ଆଗାମୀ ଦିନରେ ବିଜେଡି ବି ବିଜେପିର ବିକଳ୍ପ କଂଗ୍ରେସ ହିଁ ରହିବ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ଉପରେ ରହିବ। ଶରଦ ପଟ୍ଟନାୟକଙ୍କର ପର୍ସନାଲ ଷ୍ଟ୍ରାଟେଜି କ'ଣ ରହିବ କଂଗ୍ରେସକୁ ମଜବୁତ କରିବା? ସଂଗଠନ ଛଡ଼ା ଅନ୍ୟ କୌଣସି ଇଏ ନାହିଁ, ସଂଗଠନ, ଦୃଢ଼ ଇଚ୍ଛାଶକ୍ତି ଏବଂ ଅତୀତକୁ ଯଦି ଆପଣ ଦେଖିବେ, ଛୋଟ ଛୋଟ କଥାରେ ଧରିକରି ବସି, ଅତୀତରୁ ବହୁତ ଜିନିଷ ଶିଖିବାକୁ ମିଳେ, କିନ୍ତୁ ତାକୁ ଯଦି ଧରିକରି ବସିବେ ଆଗକୁ ଯାଇପାରିବେ ନାହିଁ। ଅତୀତକୁ ଆପଣଙ୍କୁ ଶିଖିବାକୁ ପଡ଼ିବ, ଭବିଷ୍ୟତ ପାଇଁ ଚିନ୍ତା କରିବାକୁ ପଡ଼ିବ। ଦେଖନ୍ତୁ, ଶାସକ ଦଳ ପାଖରେ ଏବେ ଅର୍ଥବଳ, ତାଙ୍କର ପ୍ରଶାସନିକ ଅଧିକାରୀମାନଙ୍କ ତାଙ୍କ ପାଖରେ କିମ୍ବା ସବୁ ଜିନିଷ ତାଙ୍କ ପାଖରେ, କଳ ବଳ କୌଶଳ ଏକ ପ୍ରକାର ସବୁ ଜିନିଷ ତାଙ୍କ ପାଖରେ, ଯୋଜନା ତାଙ୍କ ପାଖରେ ମାଳମାଳ, ବିଭିନ୍ନ ପ୍ରକାର ସେମାନେ ଷ୍ଟ୍ରାଟେଜି ଆପଣାଉଛନ୍ତି ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ, ତାଙ୍କୁ ଚ୍ୟାଲେଞ୍ଜ କରିବା କଂଗ୍ରେସ ପାଖରେ ଯେଉଁ ରହିବା କଥା, ଯେତେ ପରିମାଣରେ ଶକ୍ତି ରହିବା କଥା, ସେ ଅର୍ଥ କୁହନ୍ତୁ କିମ୍ବା ମନୋବଳ କୁହନ୍ତୁ କିମ୍ବା ଲୋକବଳ କୁହନ୍ତୁ, ସେ ପରିମାଣରେ ଆସିବ ବୋଲି ଓଡ଼ିଶାରେ ଆପଣ ଭାବୁଛନ୍ତି? ନିଶ୍ଚିତ ଭାବରେ ଇମ୍ପସିବୁଲ ଜିନିଷ କୌଣସି ନାହିଁ, ଆଉ ସେମାନେ ଯେ ଠିକା ମାନେ ପୁରା ରହିଯିବେ ବିଜେଡି ଦଳ ଏତେ ଶାସନରେ କ୍ଷମତାରେ, ଏଇଟା କେବେ ନୁହେଁ। ଓଡ଼ିଶା ଜନସାଧାରଣ ବହୁତ ମାନେ ବୁଦ୍ଧିଜୀବୀ, ବହୁତ ଜ୍ଞାନୀ, ଯେଉଁଦିନ ଟିକିଏ କର ଲୌଟିବେ ଓଡ଼ିଶାବାସୀ, ଇଏ ସରକାର କେତେବେଳେ ଅଧପତନ ହେବ ତା'ର କିଛି ଠିକ୍ ନାହିଁ। ଜ୍ୟୋତି ବସିପୁର ବା ଲୋକ କମ୍ୟୁନିଷ୍ଟ ପାର୍ଟି ପଳେଇଗଲା 25 ବର୍ଷ ପରେ, ଏଇଟା କି ସରକାର? ଇଏ ତ କିଛି କରୁନାହାନ୍ତି ଓଡ଼ିଶା ପାଇଁ। ଯଦି ଖାଅ ଏଇଟା କରୁଛନ୍ତି, ଆପଣ ଯେଉଁଟା କହିଲେ ମାଳମାଳ ଯୋଜନା କରୁଛନ୍ତି, ମାଳମାଳ MOU ସାଇନ୍ କରୁଛନ୍ତି, କିନ୍ତୁ ଶିଳ୍ପ କାରଖାନା ଆସୁନାହିଁ, କି ଯୁବକମାନଙ୍କର ସମସ୍ୟା କରୁନାହାନ୍ତି ସମାଧାନ, କି ଚାଷୀମାନଙ୍କର ସମସ୍ୟା ସମାଧାନ କରୁନାହାନ୍ତି। ନବୀନ ପଟ୍ଟନାୟକଙ୍କୁ ନେଇକି ଆପଣଙ୍କର ମତ କ'ଣ? ବ୍ୟକ୍ତିଗତ ମୁଁ କିଛି ତାଙ୍କ ବିରୋଧରେ କହିବାର ନାହିଁ, ଆମେ ସାଙ୍ଗରେ MP ଥିଲୁ, କିନ୍ତୁ ରାଜନୀତି ହିସାବରେ ତାଙ୍କର ଭିଜନ ନାହିଁ, କି ଦୂରଦୃଷ୍ଟି ନାହିଁ, କିମ୍ବା କେଉଁଠି ଆକ୍ସନ୍ ପ୍ଲାନ୍ ନାହିଁ, ଯେଉଁଥିପାଇଁ ଆଜି ଓଡ଼ିଶା ଦରିଦ୍ର ହୋଇଯାଇଛି। ଏବେ ଶାସନର କ୍ଷମତା କାହା ହାତରେ ଅଛି ବୋଲି ଓଡ଼ିଶାରେ ଆପଣ ଅନୁଭବ କରୁଛନ୍ତି? ନବୀନ ବାବୁଙ୍କ ହାତରେ। ପ୍ରଶାସନିକ ଅଧିକାରୀମାନଙ୍କର ଭୂମିକା କ'ଣ ରହିଛି? କେତେ ଜାଗାରେ ଜିଲ୍ଲା ସଭାପତି ଅଛନ୍ତି, କେତେ ଜାଗାରେ ବ୍ଲକ ସଭାପତି ଅଛନ୍ତି ପ୍ରଶାସନିକ ଅଧିକାରୀମାନେ? ମୁଁ ଆପଣ ଯାହା କହିଲେ ମୁଁ କହିଯାଉଛି, ବିଜେଡ଼ିର କିଛି ଜାଗାରେ ବ୍ଲକ ସଭାପତି ଅଛନ୍ତି, କେତେ ଜାଗାରେ ଜିଲ୍ଲା ସଭାପତି ଅଛନ୍ତି, ଆମେ ନୋଟ୍ କରୁଛୁ, ସେସବୁ ଜିନିଷ ଆମେ ନୋଟ୍ କରିକି ରଖୁଛୁ, କେଉଁମାନେ ଦଳୀୟ କାମ କରୁଛନ୍ତି, କିଏ ଜନସାଧାରଣଙ୍କର କାମ କରୁଛନ୍ତି, ଇଟ୍ ଇଜ୍ ବି ନୋଟେଡ଼। ଏଇଟା ଆଜି ବୋଲି ମାନେ ଭୁଲିଯିବା କଥା ନୁହଁ ଏ ଜିନିଷ ଯାକ। ଓଡ଼ିଶା ଜନସାଧାରଣ ଆମେ ଟ୍ୟାକ୍ସ ଦେଉଛୁ, ଆମଠୁ ଟ୍ୟାକ୍ସ ଅସୁଲ ହେଇକରି ସମସ୍ତଙ୍କୁ ଦରମା ଦିଆହେଉଛି, ସେମାନେ ଜନସାଧାରଣଙ୍କ କାମ ନ କରି ଦଳୀୟ କାମ କରିବେ, ଯେଉଁ କମ୍ ବ୍ୟକ୍ତି ଅଛନ୍ତି ସେମିତି ବହୁତ ଅଫିସର୍ସ ଅଛନ୍ତି, ବହୁତ ଭଲ କାମ କରୁଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଦଳୀୟ କାମ କରୁଛନ୍ତି, ୱେ ହାଭ୍ ନୋଟେଡ଼ ଇଟ୍, ଜନସାଧାରଣ କହୁଛନ୍ତି, ସେଇଟା ଆମେ ନୋଟ୍ କରିକି ରଖିଛୁ, ଦେଖିବା ସମୟ ଆସୁ। ନିଶ୍ଚିତ ଭାବେ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ମତ ପାଇଁ। ଆପଣ ଶୁଣୁଥିଲେ ଯେଉଁ ରାଜ୍ୟ ପ୍ରଦେଶ
କଂଗ୍ରେସର ଯିଏ ସଭାପତି ଅଛନ୍ତି ଶରଦ ପଟ୍ଟନାୟକ ସେ ପ୍ରତିକ୍ରିୟା ଦେଉଥିଲେ ତେବେ ନିଶ୍ଚିତ ଭାବେ ଆଗାମୀ ଦିନରେ ସେ କଂଗ୍ରେସକୁ ମଜବୁତ କରିବା ପାଇଁ କିମ୍ବା କଂଗ୍ରେସକୁ ଟାଣ କରିବା ପାଇଁ ସେ ଗ୍ରାଉଣ୍ଡ ଲେବୁଲରେ କାମ କରିବେ ଆଉ ତାଙ୍କ କର୍ମୀମାନଙ୍କୁ ଉତ୍ସାହିତ କରିବେ ଦଳର ସଂଗଠନ ତିଆରି କରିବେ ସେ ଲକ୍ଷ୍ୟ ନେଇ ଏବେ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି ତେବେ ଦେଖାଯାଉ କଂଗ୍ରେସ ଭିତରେ ଯେଉଁ ଆଭ୍ୟନ୍ତରୀଣ କନ୍ଦଳ ଅଛି ବା କଂଗ୍ରେସର ଯେଉଁ ବାଦ ବିବାଦ ଲାଗି ରହିଛି ଆଉ କଂଗ୍ରେସ ଯେଉଁ ରସାତଳଗାମୀ ହେବାକୁ ଲାଗିଛି ଦିନକୁ ଦିନ ସେ କଂଗ୍ରେସକୁ କେବେ ଏ କୂଳକୁ ନେଇ ଆସୁଛନ୍ତି କିମ୍ବା ଓଡ଼ିଶା କଂଗ୍ରେସର କ'ଣ ଏକ ନୂତନ ଅଧ୍ୟାୟ ସେ ସୃଷ୍ଟି କରିପାରୁଛନ୍ତି ରକଲରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଆମେ ରଞ୍ଜନ ପରିଡ଼ା ଅର୍ଗଷ୍ଟ ହେଉଛୁ।